ନମସ୍କାର, ଅର୍ଗସ ବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଦୁର୍ଗା ଆଶିଷ। ଗଞ୍ଜାମରେ ବେକାବୁ ହେଉଛି କରୋନା। ମେ 2ରେ 2 ରୋଗୀ ଥିଲେ, ଜୁନ 2 ବେଳକୁ 2448, ଆଉ ଜୁଲାଇ 29 ବେଳକୁ 9996। ଭାବନ୍ତୁ କେଉଁ ରେଟ୍ରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତା ସହିତ ମୃତକଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ବଡ଼ କଥା ହେଉଛି, ଆଜି ବିଜେପି ଯାହା ଅଭିଯୋଗ ଆଣିଛି ଯେ ଗଞ୍ଜାମରେ ସ୍ଥିତି ଅଣାୟତ ହୋଇଛି, ଆଗରୁ ମୃତ୍ୟୁ ସଂଖ୍ୟା ଲୁଚା ଯାଉଥିଲା, ଆଉ ଏବେ ମୃତ ଦେହ, ଏମିତି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଯିଏ ରହିଛନ୍ତି ବିଜେପି ରାଜ୍ୟସଭା ଉପସଭାପତି ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର। ତା'ର କାଉଣ୍ଟର ବି କରିଛି ବିଜେଡ଼ି, ଏବଂ ସିଧାସଳଖ କହୁଛି ମିଛ ଖବର ପ୍ରଚାରରେ ସୀମା ଟପୁଛି ରାଜ୍ୟ ବିଜେପି। ଏନେ ବିତର୍କ କରିବା, ଆଲୋଚନା କରିବା। ଯିଏ ମୋ ସହିତ ସାମିଲ ହେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ରହିବେ ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର, ଏବଂ ବ୍ରହ୍ମପୁରରୁ ମୋ ସହିତ ସାମିଲ ହେବେ ସାମ୍ବାଦିକ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର, ଆପଣ ଆଜି ବଡ଼ ଅଭିଯୋଗ ଆଣିଥିଲେ, ଯାହା କହୁଥିଲେ କି ଆଗରୁ ମୃତ୍ୟୁ ସଂଖ୍ୟା ଲୁଚା ଯାଉଥିଲା, ଏବେ ମୃତକଙ୍କ ମୃତଦେହ ବି ଲୁଚା ଯାଉଛି, କିନ୍ତୁ କାଉଣ୍ଟର କରୁଛି ବିଜେଡ଼ି। ଆଜି ବିଜେଡ଼ି ସାଂସଦ ଏବଂ ମୁଖପାତ୍ର ସସ୍ମିତ ବାବୁ କହୁଛନ୍ତି ଯେ ମିଛ ଖବର ପ୍ରଚାରରେ ସୀମା ଟପୁଛି ବିଜେପି। ଦୁର୍ଗାଶିଷ ବାବୁ, ମୁଁ ଖୁସି ହେଇଥାନ୍ତି ଯଦି ଗଞ୍ଜାମର କୌଣସି ସରକାରୀ ଦଳର ବିଧାୟକ କିମ୍ବା ସାଂସଦ କିମ୍ବା କୌଣସି ନେତା ଯଦି ଆସିକରି ଏ କଥା କହିଥାନ୍ତେ। ସେ ଯାହା ବି ହେଉ, ତାଙ୍କ ଦଳ ନିଷ୍ପତ୍ତି କ୍ରମେ ଏ କଥା ହେଲା, କିନ୍ତୁ ଆପଣ ପୁରା ମିଡ଼ିଆରେ, ଆପଣଙ୍କର ଚ୍ୟାନେଲ ବି ଥିଲା ଏବଂ ମୋର ପ୍ରେସ୍ ରିଲିଜ୍ ମଧ୍ୟ ଥିଲା ପାର୍ଟିର, ଯେଉଁ ଚିଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ବି ସେ କଥା ଥିଲା। କେଉଁ ଗୋଟିଏ କଥାରେ ମଧ୍ୟ, ଗୋଟିଏ ବାକ୍ୟ ମଧ୍ୟ ଆମେ କୋଭିଡ୍ ୱାରିୟରଙ୍କର ବିଷୟରେ ଲେଖିନାହୁଁ। ବିଜୁ ଜନତା ଦଳର ପ୍ରେସ୍ ରିଲିଜ୍ ମୁଁ ଦେଖୁଥିଲି, ସେ ଲେଖିଛନ୍ତି ଯେ ଆମେ ଅପମାନ କୁଆଡ଼େ ଦେଲୁ କୋଭିଡ୍ ୱାରିୟରମାନଙ୍କୁ। ବୋଧେ ସବୁଠାରୁ ଅଧିକ କୋଭିଡ୍ ୱାରିୟରଙ୍କର ବିଷୟରେ ଉପସ୍ଥାପନା ଯଦି କିଏ କରିଛି, ତାହେଲେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ କରିଛି। ଦ୍ୱିତୀୟ କଥା ହେଉଛି, ଗୋଟିଏ ଟିପ୍ପଣୀ ସେମାନେ ରଖିଲେ ଯେତେବେଳେ ଆମେ କହିଲୁ ଯେ ଲୋକ ସେଠି ପୋକ ମାଛି ଭଳି ମରୁଛନ୍ତି। ପୋକ ମାଛି ଭଳି ମରୁଛନ୍ତି ବୋଲି କହିଲୁ, ଲୋକଙ୍କୁ ପୋକ ମାଛି ବୋଲି କହିନୁ, ତେଣୁ ସେ ବିବୃତ୍ତି ବି ସିଏ ରଖିଲେ। ଗୋଟିଏ ବି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆମେ ଉଠାଇଲୁ, ଗୋଟିଏ ବି ପ୍ରସଙ୍ଗର ଉତ୍ତର ଆସିଲା ନାହିଁ। ତେଣୁ ଆମେ ଅନୁମାନ କରୁଛୁ ସରକାରଙ୍କ ପାଖରେ ବା ବିଜୁ ଜନତା ଦଳ ପାଖରେ ଆଉ କଣ୍ଟେଣ୍ଟ ନାହିଁ ନିଜ ବିଷୟରେ ଆଉ କଥା ରଖିବା ପାଇଁ। ତେଣୁ ବହୁତ ଲାଇଟଲି ସେ ପ୍ରେସ୍ ରିଲିଜ୍ ହୋଇଛି, ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ନିଜେ ଏବେ ସଂଖ୍ୟା ଦେଉଥିଲେ ଯେ ଗତ 4 ମାସ ଭିତରେ କିଭଳି ଭାବରେ ହୁ ହୁ ହେଇକରି ସଂଖ୍ୟା ବଢ଼ୁଛି। ଗୋଟେ ନୂଆ କଥା ଆଜି ଆମେ କହିଛୁ, ଏବଂ ଏ କଥା ବିଗତ 3-4 ଦିନ ହେଲାଣି ସମସ୍ତ ମିଡ଼ିଆରେ ବି ଆସିଛି। ଆମେ କହିଥିଲୁ 13 ତାରିଖ ଦିନ ଯେତେବେଳେ ଆମେ ପ୍ରେସ୍ ମିଟ୍ କରିଥିଲୁ, ଯେ ପଜିଟିଭ ନେଗେଟିଭ ରିପୋର୍ଟ ସରକାର ଦେଉନାହାନ୍ତି। ଏ କଥା କେବଳ ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଏ କଥା ହେଇଛି। ଆପଣ ନୟାଗଡ଼ ଗଲେ ମଧ୍ୟ ସେହି କମ୍ପ୍ଲେନ୍ ଶୁଣିବେ, କଟକ ଗଲେ ବି ସେହି କମ୍ପ୍ଲେନ୍ ଶୁଣିବେ, ସୁନ୍ଦରଗଡ଼ ମୟୂରଭଞ୍ଜ ଗଲେ ବି ସେହି କମ୍ପ୍ଲେନ୍ ଶୁଣିବେ, ଯେ କୌଣସି ପେସେଣ୍ଟକୁ ପଜିଟିଭ ନେଗେଟିଭ ରିପୋର୍ଟ ଦିଆଯାଉନାହିଁ। ଏବଂ ସବୁଠାରୁ କୌତୁହଳ କଥା ହେଉଛି, ପଜିଟିଭ ନେଗେଟିଭ ରିପୋର୍ଟ ଦିଆଯାଉନାହିଁ, ଯେଉଁମାନଙ୍କୁ ସୁବିଧା ଦିଆଯାଉନାହିଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେ ବିଷୟରେ ଯଦି କିଏ ଟ୍ୱିଟ୍ କରୁଛି, ସେ ତାଲିକା ଦେଇକରି ତାଙ୍କ ନାଁରେ ସରକାର FIR କରୁଛି। ଆଜି ଚିକିଟିର ଭାରତୀୟ ଜନତା ପାର୍ଟିର ବିଧାନସଭାର ପ୍ରାର୍ଥୀଙ୍କ ନାଁରେ କେସ୍ କରିଛନ୍ତି ସେଠିକାର ପ୍ରଶାସନ। ଆମେ କଥା କହିଥିଲୁ ଆଜି ଯେ ଆଗରୁ ତ ଆପଣ ପଜିଟିଭ ନେଗେଟିଭ ରିପୋର୍ଟ ଦେଉନଥିଲେ, ପଜିଟିଭ ନେଗେଟିଭ ରିପୋର୍ଟର ତାଳମେଳ ରହୁନଥିଲା, କାହାକୁ କରୋନା ହେଇଛି କାହାକୁ କରୋନା ହେଇନାହିଁ ଏ କଥା ଆପଣ ପେସେଣ୍ଟକୁ ବି ଜଣାଇଲେ ନାହିଁ। ଏବେ ଗୋଟେ ନୂଆ କଥା କରିବା ପ୍ରଶାସନ ଆରମ୍ଭ କରିଛି, ଯେ ଶବକୁ ମଧ୍ୟ ଲୁଚାଇବା ଆରମ୍ଭ କରିଛି। ବିଗତ 2-3 ଦିନ ଧରି ଯେଉଁଭଳି ଭାବରେ ରିପୋର୍ଟ ସବୁ ଆସୁଛି, ଯେଉଁଭଳି ଭାବରେ ଘଟଣା ସବୁ ଗଞ୍ଜାମ ଜିଲ୍ଲାରେ ଘଟୁଛି, 24 ତାରିଖ ଦିନର ମୃତ୍ୟୁ 28 ତାରିଖ ପର୍ଯ୍ୟନ୍ତ ଲୁଚା ଯାଉଛି, ଏବଂ 28 ତାରିଖ ଦିନ କୁହାଯାଉଛି ଯେ ମୃତ 24 ତାରିଖ ଦିନ ତାଙ୍କର ମୃତ୍ୟୁ ସରିଛି। ଗତକାଲି ମଧ୍ୟ ଗୋଟେ ଘଟଣା ଘଟିଛି,
ରବୀନ୍ଦ୍ର ପ୍ରଧାନ ତାଙ୍କ ନାଁ, ତାଙ୍କର ପତ୍ନୀ ଚାରିଦିନ ହେଲାଣି ପ୍ରତ୍ୟେକ ଦିନ ଡାକ୍ତର ସହିତ କଥା ହେଉଛନ୍ତି, ଡାକ୍ତର କହୁଛନ୍ତି ଭଲ ଅଛନ୍ତି ବୋଲି, 10 ମିନିଟ୍ ପୂର୍ବରୁ ଡାକ୍ତର କହିଛନ୍ତି ଯେ ସେ ଠିକ୍ଠାକ୍ ଅଛନ୍ତି ବୋଲି, 5 ମିନିଟ୍ ପରେ କୁହାଯାଉଛି ଯେ ମୃତ ହୋଇଯାଇଛି। ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ଗଲେ ହସ୍ପିଟାଲକୁ, ଯେଉଁଭଳି ଭାବରେ ସେ ତାଙ୍କ ସ୍ତ୍ରୀ ବର୍ଣ୍ଣନା କରୁଛନ୍ତି ସେ ଅଡ଼ିଓ କ୍ଲିପିଂରେ, ଯେ ଯେଉଁଭଳି ମୃତ ଦେହ ଥିଲା, ଏ 3 ଦିନ ପୂର୍ବର ଘଟଣା ନିଶ୍ଚିତ ଭାବରେ ହୋଇଥିବ। ତାଙ୍କ ବେଡ୍ ପାଖରେ ଭୋଜନ, ଯେଉଁ ଜଳଖିଆ ଦିଆଯାଇଥିଲା 3 ଦିନ ପୂର୍ବରୁ, ତାହା ମଧ୍ୟ ଥୁଆଯାଇଥିଲା। ତେଣୁ ସରକାର ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେ ମୃତଦେହ, ମୃତ ବ୍ୟକ୍ତିର ନାଁ ମଧ୍ୟ ଘୋଷଣା କରୁନାହାନ୍ତି। 24 ତାରିଖ ଦିନ ମୃତ୍ୟୁ ହେଲା ବୋଲି ସରକାର କହିଲେ, 25, 24, 25, 26, 27 4 ଦିନର ଲଗାତାର ରିପୋର୍ଟରେ, ସରକାର ରିପୋର୍ଟରେ ଯେଉଁ ରିପୋର୍ଟ ଆପଣଙ୍କ ପାଖକୁ ପହଞ୍ଚୁଛି, ସାର୍ବଜନୀନ କରୁଛନ୍ତି ସରକାର INPR ଆଉ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟ, ସେଇଥିରେ ସେ 2ଜଣ ବ୍ୟକ୍ତି, ସେ ପ୍ରଥମ ବ୍ୟକ୍ତିଙ୍କର ନାଁ ନାହିଁ। ତେଣୁ ଏ ସିଧା ଆରୋପ, ଏଥିରେ କୌଣସି ଲୁଚା ଛପା ନାହିଁ, ଏ ସିଧା ଆରୋପ ସରକାରଙ୍କ ଉପରେ ଆଜି ଆମେ କରିଛୁ ଏବଂ ଦୋହରାଉଛୁ ପୁରା ଦୃଢ଼ତାର ସହିତ। ସରକାର ସ୍ପଷ୍ଟ କରନ୍ତୁ ଯେ କୋଉ କଥା ଆମେ ମିଛ କହିଛୁ। ଓକେ, ସରକାର ସ୍ପଷ୍ଟ କରନ୍ତୁ ଯେ ବିଜେପି କୋଉ କଥା ମିଛ କରୁଛି। ମୁଁ ଆସିବି ସୁକ୍ତ ବକ୍ସିପାତ୍ର ଆପଣଙ୍କ ପାଖକୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସାମ୍ବାଦିକ ସୁକ୍ତ ଅନନ୍ତ ମହାନ୍ତି। ସୁକ୍ତ ମହାନ୍ତି, ଆପଣ ବ୍ରହ୍ମପୁରରେ ରହୁଛନ୍ତି, ତ ବ୍ରହ୍ମପୁରର ସ୍ଥିତି କ'ଣ ବର୍ତ୍ତମାନ? ଯାହା କୁହାଯାଉଛି ଗଞ୍ଜାମ ଚରମ ବିଶୃଙ୍ଖଳା, କାରଣ ଏଠି ଯାହା କହୁଥିଲେ ସୁକ୍ତ ବକ୍ସିପାତ୍ର ଯେଉଁ କଥା କହୁଥିଲେ, ଆମେ ବି ଗତକାଲି ଖବର ପ୍ରସାରଣ କରିଥିଲୁ ଯେ କୁହାଯାଉଛି ଭିଡ଼ିଓ କଲ୍ରେ ଦେଖାଯାଉଛି, କୁହାଯାଉଛି ନାହିଁ ଆପଣଙ୍କ ପେସେଣ୍ଟ ଭଲ ଅଛନ୍ତି, ହଠାତ୍ ତାଙ୍କ ପାଖରେ ଫୋନ୍ ଆସୁଛି, କହୁଛନ୍ତି କୁହାଯାଉଛି ଯେ ଆପଣଙ୍କ ପେସେଣ୍ଟଙ୍କର ଡେଥ୍ ହୋଇଯାଇଛି, ଆଉ ଆମେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ କିନ୍ତୁ ହୋଇପାରିଲା ନାହିଁ, ଏମିତି କାହିଁକି କରାଯାଉଛି? ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଯେତେବେଳେ କରୋନା ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା, ଆପଣ ଏବେ ଯାହା ଷ୍ଟାଟିଷ୍ଟିକ୍ସ ଦେଉଥିଲେ ପରିସଂଖ୍ୟାନ ହିସାବରେ, ମୁଁ ଆପଣଙ୍କୁ ବିଗତ ଦିନରେ ଥରେ ମନେ ପକାଇ ଦେଇଥିଲି, May 10 ଦିନ ତୃତୀୟ ମହଲାର ବାବୁ ହେଲିକପ୍ଟରରେ ବାହାରିଲେ, ପୁରୀ ଯେତେବେଳେ ପହଞ୍ଚିଲେ ସେତେବେଳେ ଗଞ୍ଜାମ ସାରା ଓଡ଼ିଶା 300 ପହଞ୍ଚିଲା, 15 ଦିନ ଯେତେବେଳେ ଗଞ୍ଜାମ ମାଟିରେ ଛୁଇଁଲେ ଗଞ୍ଜାମ ମାଟିରେ ଡବଲ ସେଞ୍ଚୁରି ବାହାରିଲା, ତାପରେ ଠିକ ତାପରେ ପରେ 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 ଗଞ୍ଜାମର ସ୍ଥିତି କ'ଣ ହେଲା, ବେକାବୁ ଆଡ଼କୁ ଗତିଗଲା, ଯାହାକି March 21 to May 15 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଭୌଗୋଳିକ ଐତିହାସିକ ସାମାଜିକ ପରିସ୍ଥିତିକୁ ଲକ୍ଷ୍ୟ କରି ଯେଉଁଭଳି ଭାବେ ଷ୍ଟେପ୍ ନେଉଥିଲେ, ତା ଅନୁସାରେ ଗୋଟିଏ ପ୍ରକାର ସ୍ଥିତି ନିୟନ୍ତ୍ରିତ ଭିତରେ ଥିଲା। କିନ୍ତୁ ଯେଉଁଦିନ ତୃତୀୟ ମହଲା ବାବୁ ଓହ୍ଲେଇଲେ, ତୃତୀୟ ମହଲାରୁ ମନିଟରିଂ ହେବା ପାଇଁ ଚେଷ୍ଟା ହେଲା, ଭୁବନେଶ୍ୱରରୁ ସେତେବେଳେ ଗଞ୍ଜାମର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବେକାବୁ ହୋଇଗଲା। ଆଜି ଗଞ୍ଜାମର ସ୍ଥିତି ଅତି ଚରମ ସୀମାରେ ପହଞ୍ଚିଛି, ସେ ହେଲା ସେମାନଙ୍କର ରାଜନୈତିକ ବୟାନବାଜି, ବିଜେପି ବିଜେଡି ସେମାନଙ୍କର ରାଜନୈତିକ ବୟାନବାଜି, ସେମାନେ କ'ଣ କରିବେ ଆମର ଜାଏସ ନାହିଁ। କିନ୍ତୁ ଜଣେ ସାଧାରଣ ଜନତା, ପ୍ରଥମେ ମୁଁ ସାମ୍ବାଦିକ ପରେ, କିନ୍ତୁ ମୋତେ ମୁଁ ସାଧାରଣ ଜନତା ଗଞ୍ଜାମ ଜିଲ୍ଲାର, ମୋର ଜାଣିବାର ଅଧିକାର ଅଛି ଏଠି ଯେ ଏଠିର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ଆମ୍ବୁଲାନ୍ସ ସଂଖ୍ୟା କେତେ, ଡାକ୍ତର ସଂଖ୍ୟା କେତେ, କୋଭିଡ ହସ୍ପିଟାଲର ବ୍ୟବସ୍ଥା କ'ଣ ଅଛି ବର୍ତ୍ତମାନ, କାହିଁକି ଅଙ୍ଗନବାଡ଼ି ଜଣକ ସାନଖେମୁଣ୍ଡି ବ୍ଲକରୁ ଆସିଲା ବେଳେ ତାଙ୍କର ଶବକୁ ରାସ୍ତାରେ ଫିଙ୍ଗି ଦେଇ ଆସିଲା, ସେଗୁଡ଼ାକ କ'ଣ ମିଛ କି? ସେଗୁଡ଼ାକ ମିଛ ନାହିଁ। ପ୍ରତି ଜାଗାରେ ସରକାରଙ୍କର ପରିଚାଳନା ଏଠି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ହେଲା। ସାରା ଓଡ଼ିଶାର ହଟସ୍ପଟ ହେଲା ଆମ ଜିଲ୍ଲା, ଆମ ଜିଲ୍ଲାରେ ସାନିଟାଇଜ କେତେବେଳେ କରାଗଲା? କାହିଁକି ସରକାରଙ୍କର ଯାହା ଅଛି, ନିଜର ଦାୟିତ୍ୱ ଅଛି, ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅନୁସାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିଜ ଆଡୁ କରିବା କଥା। ଯେତେବେଳେ ଜନସାଧାରଣ ପ୍ରଶ୍ନ ଉଠେଇବେ, ସାମାଜିକ ଗଣମାଧ୍ୟମରେ ଝଡ଼ ତିଆରି ହେବ, ବିଭିନ୍ନ ରାଜନୈତିକ ବ୍ୟକ୍ତି ତାହାକୁ ଆଖକୁ ଆଖି ଆଗକୁ ଆଣିବେ, ତାପରେ ସେ ବି ବିଳମ୍ବରେ ଗୋଟିଏ କି ଯୋଡ଼ିଏ କେସ୍ ହେଲେ ନାହିଁ, 5-7 କେସ୍ ହେଲା ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁଛି। ବୋଧ ହୁଏ ଜିଲ୍ଲା ପ୍ରଶାସନ ହାତରେ କିଛି ନାହିଁ, ଜିଲ୍ଲା ପ୍ରଶାସନ ଏଠି କାଠ କଣ୍ଢେଇ ପାଲଟିଛନ୍ତି ବୋଧେ ବୋଲି ଅନୁଭବ ହେଉଛି। କାହିଁକି ଯାହାକି ବ୍ରହ୍ମପୁରରୁ ଭୁବନେଶ୍ୱର 168 କିଲୋମିଟର ଯାଇକି ଆସିଲା ପରେ ଏଠି କିଛି ନିଷ୍ପତ୍ତି ନିଆଯାଉଛି। ସୁକ୍ତ ମହାନ୍ତି, କିନ୍ତୁ ବିଜେଡି ଯେଉଁ ଅଭିଯୋଗ ଆଣୁଛି, ବିଜେଡି କହୁଛି ଯେ ବିଜେପି ମନୋବଳ ଭାଙ୍ଗି ଦେଉଛି କରୋନା ଯୋଦ୍ଧାମାନଙ୍କର, ପ୍ରକୃତରେ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର, କାହିଁକି ତଥ୍ୟ ଦେଉନାହାନ୍ତି? ଜିଲ୍ଲା ପ୍ରଶାସନ କାହିଁକି ତଥ୍ୟ ଦେଉନି? ଆଉ ଯେଉଁ ବ୍ୟବସ୍ଥା କରିଛନ୍ତି ତାର ପରିଣାମ କ'ଣ ହେଉଛି ତ ଜଳ ଜଳ କରି ଦିଶୁଛି। ସୁକ୍ତ ମହାନ୍ତିଙ୍କ ସହିତ ବୋଧ ହୁଏ ଯୋଗାଯୋଗ ହୋଇପାରୁନି, ମୁଁ ସୁକ୍ତ ବକ୍ସିପାତ୍ରଙ୍କ ପାଖକୁ ଆସିବି। ସୁକ୍ତ ବକ୍ସିପାତ୍ର, ଏଠି ଡକ୍ଟର ସସ୍ମିତ ପାତ୍ର ଆଉ ଗୋଟେ କଥା କହୁଛନ୍ତି,
ଯେ ସଫଳ କରୋନା ମୁକାବିଲା ପାଇଁ ଓଡ଼ିଶା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେଉଛି, ସେ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛନ୍ତି। ନିକଟରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଜଣାଯାଇପଡ଼ିଛି ଯେ କରୋନା ପରିଚାଳନା ଓ ତଥ୍ୟ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଦେଶର ଶ୍ରେଷ୍ଠ ତିନୋଟି ରାଜ୍ୟ ମଧ୍ୟରେ ରହିଛି। ତ ବିଜେପି ନେତା ଏକଥାକୁ ଭୁଲି ଯାଉଛନ୍ତି ବୋଲି ସେ କହୁଛନ୍ତି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଲୋକ କୁକୁଡ଼ା ଖଣ୍ଡି ଆସିବା ଦରକାର। ଯେଉଁ ବାବୁ ଆଜି ବିବୃତ୍ତି ଦେଇଛନ୍ତି, ପ୍ରେସ୍ ରିଲିଜ୍ ଦେଇଛନ୍ତି, ସିଏ ଦିଗପହଣ୍ଡି ବୁଲିବା ଦରକାର। ଷ୍ଟାନଫୋର୍ଡ ୟୁନିଭର୍ସିଟି ଏବଂ ଯେଉଁ ଯେଉଁମାନେ ତାଙ୍କ ଲୋକ ଆସିକରି କହୁଛନ୍ତି, ସିଏ ଖଲିକୋଟ, କବି ସୂର୍ଯ୍ୟନଗର, ପୋଲସରା, ବୁଗୁଡ଼ା ମଧ୍ୟ ଯିବା ଦରକାର। ଦେଖନ୍ତୁ କ'ଣ ସେଠି ହେଉଛି ଏବଂ କ'ଣ ବାହାରକୁ ଆସୁଛି, ୟା ଭିତରେ ଆକାଶ ପାତାଳର ଫରକ ଅଛି। ଏ କଥା ସବୁବେଳେ ଓଡ଼ିଶାରେ ହେଇଆସିଛି। ଓଡ଼ିଶାର ଗୋଟେ ବହୁ ସୁନ୍ଦର ପିକ୍ଚର ବାହାରକୁ ଯାଉଛି ଏବଂ ପ୍ରକୃତ ଓଡ଼ିଶାରେ କ'ଣ ଅଛି ଏ ସମସ୍ତେ ଆପଣ ଜାଣିଛନ୍ତି, ସାର୍ବଜନୀନ ହେଇସାରିଛି। ଆମେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛୁ। ଓଡ଼ିଶାର ମୁଖିଆ ମଧ୍ୟ ବିଗତ 4-5 ମାସ ଧରି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ କହିଛୁ ସ୍ପଷ୍ଟ ଭାବରେ ଯେ ମୁଖ୍ୟମନ୍ତ୍ରୀ ଯଦି ପୁରା ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଥାନ୍ତେ, ବୋଧହୁଏ କଥାଟି ସୁଧୁରିବାର ବାଟ ହେଇଥାନ୍ତା। ସେ କିଛି କଲେ ନାହିଁ। ହାତ ଗଣତି 3-4 ଜଣ ଅଫିସରଙ୍କ ହାତରେ ସବୁ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା କଥା ମୁଁ କହୁଛି କିନ୍ତୁ ସବୁ ଜିଲ୍ଲାରେ ଏ କଥା ହେଇଥିବ ଏବଂ ସେମାନେ ମନମାନି କରୁଛନ୍ତି। ଏବେ ପ୍ରସଙ୍ଗ ଉଠାଇବା, ଆଗରୁ ତ ମନମାନି କରୁଥିଲେ, ଆମେ 2-3 ମାସ 4 ମାସ ହେଲାଣି ସେମାନଙ୍କୁ ସହଯୋଗ କରିଲୁ, ସବୁ କଥା ହେଲା। ଯେତେବେଳେ ପୁରା କଥା ଅନାୟତ୍ତ ହେବାକୁ ଆରମ୍ଭ ହେଲା, ଲୋକଙ୍କର ପ୍ରସଙ୍ଗ ଉଠାଇବା ଆମେ ଆରମ୍ଭ କରିଲୁ ଗତ ମାସେ ଧରି, ଏବେ ସରକାର ଏବଂ ପ୍ରଶାସନ, ବିଶେଷ କରି ଏ IAS ଅଫିସରମାନେ କ'ଣ କରୁଛନ୍ତି ନା, ଯିଏ କଥା ଉଠାଉଛି ତା ନାଁରେ ଏବେ ମକଦ୍ଦମା ରୁଜୁ କରିବା ଆରମ୍ଭ କରିଛନ୍ତି। ଗତକାଲି ସମ୍ବଲପୁର ଘଟଣା ଆପଣ ସମସ୍ତେ ଜାଣିଛନ୍ତି, ଆମର 2 ଜଣ ବିଧାୟକଙ୍କ ଉପରେ କିଭଳି ଭାବରେ FIR ହେଲା ଏବଂ ଲୋକପ୍ରତିନିଧିମାନଙ୍କ ଉପରେ, ଏକ ତ ତାଙ୍କ ଦଳର ଲୋକପ୍ରତିନିଧି ସମସ୍ତଙ୍କୁ ଘରେ ବସାଇବାକୁ କହିଦେଇଛନ୍ତି। ଆମେ ଯେଉଁମାନେ ଅଛୁ ବିରୋଧୀ ଦଳ ବୋଲି କହୁଛୁ, ଆମେ ଯେଉଁମାନେ ଯାଇକରି ବାହାରିକି 10-15ଟି କଥା କହିଛୁ ଏବଂ ପୁରା ପ୍ରଶାସନକୁ ବିଗତ 4 ମାସରେ ତାଙ୍କ କାମ ସୁରୁଖୁରୁରେ ହେଉ ଆମେ ସହଯୋଗର ହାତ ବଢ଼ାଇ ଆସିଛୁ। ଯେତେବେଳେ ଭୁଲ ଭଟକା ହେଉଛି, ଯେତେବେଳେ କଲେକ୍ଟର ଆମ କଥା ଜମା ଶୁଣୁନାହାନ୍ତି, ଯେତେବେଳେ ପ୍ରଶାସନ ଏକପାଖିଆ ଭାବରେ କାମ କରୁଛି, ଯେତେବେଳେ ଆମେ କଥା ଆରମ୍ଭ କରୁଛୁ ସେତେବେଳେ ପ୍ରଶାସନ ବି ଗୁଣ୍ଡାଗର୍ଦ୍ଦି କରିବା ଆରମ୍ଭ କଲାଣି, ନାଲି ଆଖି ଦେଖାଇବା ଆରମ୍ଭ କଲେଣି। କେଉଁଠି ଆପଣ ଶୁଣିଛନ୍ତି ଯେ କଥା ଉଠାଇବ ଯଦି କାହିଁକି ଏ କଥା ହେଇନାହିଁ ପଚାରିବା ମଧ୍ୟ FIR ହେବା ଆରମ୍ଭ ହେଲାଣି। ତେଣୁ ଦୁର୍ଗାଶିଷ ବାବୁ, ସ୍ପଷ୍ଟ ମତ ହେଉଛି ସରକାର ଆଉ କରିପାରୁନାହାନ୍ତି। ଏଥିରେ ମୁଁ ସରକାରଙ୍କୁ ଦୋଷ ଏଇଥିପାଇଁ ଦେଉନାହିଁ, କାରଣ ସରକାରଙ୍କଠାରୁ ବହୁତ ବେଶୀ ଏକ୍ସପେକ୍ଟେସନ 4 ମାସ ପୂର୍ବରୁ ବି ଆମର ନଥିଲା, କିନ୍ତୁ ଆମେ ଭାବୁଥିଲୁ ଯେ ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍, ବୋଧହୁଏ ସରକାର ମଧ୍ୟ ସଳଖିକରି ଅନ୍ୟ ରାଜ୍ୟକୁ ଦେଖିକରି କିଛି କିଛି କଥା କରିବା ଆରମ୍ଭ କରିବ, ତାହା କଲେ ନାହିଁ। ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, ସେ ପ୍ଲାଜମା ଥେରାପି କଥା କୁହନ୍ତୁ, କୋଭିଡ଼ ହସ୍ପିଟାଲ କଥା କୁହନ୍ତୁ, ICU କଥା କୁହନ୍ତୁ, ଏମର୍ଜେନ୍ସି କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ, ପଜିଟିଭ ନେଗେଟିଭ ରିପୋର୍ଟ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଏସବୁ କଥା ଯଦି ସୁରୁଖୁରୁରେ ହୁଅନ୍ତା, ଆପଣ ଆମକୁ ପଚାରି ନଥାନ୍ତେ, ଆମେ ବି ଉତ୍ତର ଦେବାକୁ ନଥାନ୍ତା। ଆମେ ସେଇଥିପାଇଁ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନିଅନ୍ତୁ। ବୋଧହୁଏ ସାହାଯ୍ୟ ନେଲେ, ଆପଣ ସାହାଯ୍ୟ ମାଗିଲେ ଆମର ବିଶ୍ୱାସ ଅଛି, ଯେହେତୁ ଗୋଟେ ଯୋଡ଼େ ରାଜ୍ୟରେ ଯେଉଁଠି ଅଧିକା ସଂଖ୍ୟା ଥିଲା ସେଠି ସୁଧୁରିବା ଆରମ୍ଭ ହେଇଛି କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ। ଦିଲ୍ଲୀ ଗୋଟେ ଆଡ଼େ ବେଷ୍ଟ ଏକ୍ସାମ୍ପଲ, ଦିଲ୍ଲୀ ଆର ଏକ୍ସାମ୍ପଲ ବୋଧହୁଏ ସୁଧୁରି ଯାଇପାରେ। ଦିଲ୍ଲୀ ଆର ବେଷ୍ଟ ଏକ୍ସାମ୍ପଲ, ଅରବିନ୍ଦ କେଜରିୱାଲଙ୍କ ଭଳି ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ଅରବିନ୍ଦ କେଜରିୱାଲ ଆମ ଆଦମୀ ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିର ଦୂର ଦୂର ସହିତ ରାଜନୈତିକ ଶତ୍ରୁତା ବା ବିରୋଧ ଥାଇପାରେ, କିନ୍ତୁ ସିଏ ବି ଅନୁଭବ କଲେ ଯେ ଯେଉଁଭଳି ଭାବରେ ଦିଲ୍ଲୀରେ ବ୍ୟବସ୍ଥା ଅଛି, ମୁଁ ଏକୁଟିଆ ବା ମୋ ସରକାର ଏକୁଟିଆ ଏହାକୁ ହ୍ୟାଣ୍ଡେଲ କରିପାରିବନି, ତେଣୁ ଆମେ କେନ୍ଦ୍ର ସରକାରଙ୍କର ସହଯୋଗ ନେବା ଏବଂ ତାର ସୁଫଳ ବି ମିଳିଲା। 10,000 ବେଡ୍ର କୋଭିଡ ହସ୍ପିଟାଲ 10-15 ଦିନ ଭିତରେ ଠିଆ ହେଇପାରିଲା ଦିଲ୍ଲୀରେ। ଏ କଥା
ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ମୁଁ ବିଜୁ ଜନତା ଦଳର ନେତା ଏବଂ ଗୁଡ଼ିଏ ବର୍ଷ ହେଲାଣି ମୋର ଶାସନ ଚାଲିଛି, ମୁଁ କାହାର ସାହାଯ୍ୟ ନେବି ନାହିଁ, ଏ କଥା ସମ୍ଭାଳି ନେବି, ଏ କଥାରୁ ଦୂରେଇ ରହିକରି ବିଗତ 4 ମାସର ବିଫଳତାକୁ ଅନୁମାନ କରିକିରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ଯେ ଆପଣ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ନ୍ତୁ, ଓଡ଼ିଶା ସୁଧୁରିଯିବା ଆରମ୍ଭ ହେବ, ଓଡ଼ିଶାର ମୃତ୍ୟୁ ସଂଖ୍ୟା କମିବା ଆରମ୍ଭ ହେବ, ଓଡ଼ିଶାରେ କୋଭିଡ୍ ସଂଖ୍ୟା କମିବାର ଆରମ୍ଭ ହେବ, ଆପଣଙ୍କୁ ଆଉ ଡେଡ୍ ବଡି ଲୁଚାଇବାକୁ ପଡ଼ିବ ନାହିଁ, ଆପଣଙ୍କୁ ପଜିଟିଭ୍ ନେଗେଟିଭ୍ର ତାଳମେଳ ନ ରଖିବାର ଆବଶ୍ୟକତା ପଡ଼ିବ ନାହିଁ, ଆପଣଙ୍କୁ ICU ବେଡ୍ର ସଂଖ୍ୟା ବଢ଼ାଇ ପାରିବେ, ଆପଣ ଭେଣ୍ଟିଲେଟର 20ଟାରୁ ନେଇକି 100 ପର୍ଯ୍ୟନ୍ତ ପହଞ୍ଚି ପାରିବେ, କିନ୍ତୁ ଏ କଥା ସମ୍ଭବ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର୍ରେ, ଗୋଟେ ଗଣତନ୍ତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ନିବେଦନ କରିବେ? କେନ୍ଦ୍ର ସରକାର ତ ଜବରଦସ୍ତି ଆସିକରି ଓଡ଼ିଶାରେ କାମ କରିବନି, ତେଣୁ ଏ କଥା ଆମେ କରିଛୁ। ମୋର ବିଶ୍ୱାସ ଯେ ୟାକୁ ନେଗେଟିଭ ଭାବରେ ନ ନେଇକରି ୟାକୁ ଗୋଟେ ପଜିଟିଭ ସଜେସନ୍ ଭାବିକରି ରାଜ୍ୟ ସରକାର ବହୁତ ରାଜନୀତି ମୋତେ ଗାଳି ଦେଲେ ବା ମୋ ଦଳକୁ ଗାଳି ଦେଲେ ଓଡ଼ିଶାର ଲୋକଙ୍କର ଜୀବନ ବଞ୍ଚିଯିବ ନାହିଁ, ଓଡ଼ିଶାର ଲୋକଙ୍କର ଜୀବିକା ବଢ଼ିଯିବ ନାହିଁ। ବିଗତ 3 ମାସ ହେଲାଣି ସମସ୍ତଙ୍କର ଜୀବିକା ଯାଇଛି, ଜୀବିକା ପାଇଁ କୌଣସି ଅଲ୍ଟରନେଟିଭ ବ୍ୟବସ୍ଥା ମଧ୍ୟ ସରକାର ଚିନ୍ତା କଲେଣି। ଦେଖନ୍ତୁ କେନ୍ଦ୍ର ସରକାର କେଉଁଭଳି ଭାବରେ ଷ୍ଟାଗର୍ଡ ୱେରେ ଜୀବିକାର କଥା ମଧ୍ୟ ଚିନ୍ତା କରିବା ଆରମ୍ଭ କରୁଛି। ଗତକାଲି ମଧ୍ୟ ଅନଲକ୍ର ବ୍ୟବସ୍ଥା କଲାବେଳେ ମଧ୍ୟ ନୂଆ ନୂଆ କଥା ଯୋଡ଼ୁଛି, ତେଣୁ ୟାକୁ ଗୋଟିଏ ଅପୋଜିସନ୍ ପାର୍ଟିର ପଜିଟିଭିଟି ବା ସଜେସନ୍ ଭାବିକରି ଏବଂ ଯେଉଁଭଳି ଭାବରେ ଆମେ ସମସ୍ତ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ସହଯୋଗ କରିଛୁ ୟାକୁ ଭାବିକରି ଗୋଟେ ପଜିଟିଭ ସଜେସନ ଭାବିକି ଓକେ ପଜିଟିଭ ସଜେସନ ଭାବନ୍ତୁ ଏବଂ ଗ୍ରହଣ କରନ୍ତୁ ଏବଂ କେନ୍ଦ୍ରର ସହାୟତା ନିଅନ୍ତୁ, ଯାହା ବିଜେପିର ପରାମର୍ଶ ଅଛି ରାଜ୍ୟ ସରକାରଙ୍କୁ। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗଞ୍ଜାମର ବର୍ତ୍ତମାନ ଯାହା ସ୍ଥିତି ରହିଛି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି କିଭଳି ମୁକାବିଲା କରାଯାଇପାରିବ, ଏଥିପାଇଁ କେନ୍ଦ୍ର ରାଜ୍ୟ ଉଭୟ ପଦକ୍ଷେପ ନେବା ଦରକାର। ଦେଖନ୍ତୁ, ଆମେ ସାଧାରଣ ଜନତା ଭାବେ ଯାହା ଦେଖୁଛୁ ପୁରାପୁରି ଚିତ୍ରକୁ, ଯେ ଗୋଟିଏ ଲୋକ କୌଣସି କାରଣବଶତଃ ସରକାରଙ୍କର ଅବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ରୂପେ ଭାଜି ହେଇକିରି ଯେତେବେଳେ ମୃତ୍ୟୁବରଣ କରିଯାଉଛି, କେବଳ ଶାସକ ଦଳର କିଛି ନେତା ତା ପାଖରେ ଛିଡ଼ା ହେଉଛନ୍ତି, ଆମେ ଏସବୁ ବୁଝିବୁ କରିବୁ ଏସବୁ ପ୍ରକାର ଗୋଟେ ମିଥ୍ୟା ପ୍ରତିଶ୍ରୁତି ବୋଧହୁଏ ହେବ, ତାହା ଆଗାମୀ ଦିନରେ ପ୍ରମାଣିତ ସେୟା କରିକି ଆସୁଛନ୍ତି। ଏପଟେ ଭାଜପାର କିଛି ନେତା ଯେଉଁଦିନ ଆରମ୍ଭ କଲେ 13 ତାରିଖ ଦିନ ଜୁଲାଇ 13ରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କୁ ଗଞ୍ଜାମର ସ୍ଥିତି ନେଇକି ଅବଗତ କରେଇଲେ, 14 ତାରିଖ ଦିନ ସ୍ପଷ୍ଟ ଭାବେ ବା ସେଇ 13 ତାରିଖ ଦିନ ସନ୍ଧ୍ୟା ଏବଂ 14 ତାରିଖ ସକାଳ ଭିତରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ତାହାକୁ ପରାମର୍ଶ ଆକାରରେ ମାନି ସବୁଯାକ କରିବୁ ବୋଲି କହିଲେ, କିନ୍ତୁ ଆଜି ସୁଦ୍ଧା ଗଞ୍ଜାମରେ ତାହା ହୋଇପାରିଲାନି। ବିଗତ ଦିନରେ ଭାଜପା ବିରୋଧୀ ଦଳ ହିସାବରେ ଗଞ୍ଜାମର ସ୍ଥିତିକୁ ଦକ୍ଷ କରି ସେ ଦାବି କରିଥିଲା 3ଟି ସବ୍ଡିଭିଜନରେ 3000 ବେଡ୍, କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ତାହା କଲେ ନାହିଁ, 150 କି 100 ବେଡ୍ ଆଜି ସୁଦ୍ଧା ମଧ୍ୟ କାର୍ଯ୍ୟକାରୀ ହେଇପାରିଲାନି। ପ୍ଲାଜମା ଥେରାପିର କଥା ବିରୋଧୀ ଦଳ ଉଠେଇଲା, କିନ୍ତୁ ଶାସକ ଦଳ ଭାବରେ ଜଣେ କେହି ନେତା ଏଠୁ ଦୀର୍ଘ 20 ବର୍ଷ ଆମ ଜନତାଙ୍କର ଭୋଟ ନେଲେ, କିନ୍ତୁ ସମସ୍ତେ ପୁରା ଅକୁଣ୍ଠ ଚିତ୍ରରେ ତାଙ୍କୁ ଭଲ ବି ପାଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତା ମଧ୍ୟରେ ମଧ୍ୟ ସିଏ କିନ୍ତୁ ସାଧାରଣ ଜନତାଙ୍କୁ ଭଲ ପାଇଲେ ନାହିଁ, ଏହା ସ୍ପଷ୍ଟ ହେଇ ପାରିବି ପଡ଼ୁଛି। କେହି ଜଣେ ବି ଆଜି ନିର୍ବାଚିତ ପ୍ରତିନିଧି ଜିଲ୍ଲା ଜନସାଧାରଣଙ୍କ ପାଇଁ ପାର୍ଟି ଫିଟାଉ ନାହାନ୍ତି। ଏବେ ପାର୍ଟି ଫିଟେଇବା କଥା, ଯେଉଁଦିନ ପ୍ଲାଜମା ଥେରାପି କଥା ଉଠିଲା ଆଜି 30 ତାରିଖ ହେଇଗଲାଣି, ପ୍ଲାଜମା ଥେରାପି କାହିଁ? ସେହି ଦଳର ଜଣେ ବିଧାୟକ ବି ବିଗତ ଦିନରେ କାଉଣ୍ଟର କରି କହିଲେ ଯେ ମୁଖ୍ୟମନ୍ତ୍ରୀ କହିସାରିଲେଣି ବିରୋଧୀ ଦଳ ଏହା କହିବା ନିର୍ଲଜ୍ଜର କଥା, ଲଜ୍ଜାହୀନ କଥା। ଓକେ, ମାନିଲୁ ଆମେ, କିନ୍ତୁ 30 ତାରିଖ କାହିଁ? 30 ତାରିଖ ପରେ ବି ଶାସକ ଦଳ ବର୍ତ୍ତମାନ ଆଜି ପାର୍ଟି ଫିଟାଉନି, କାହିଁକି ଏ ପ୍ରକାର ଅବସ୍ଥା ହେଉଛି? ଆଉ ଯୋଉ ସଂଖ୍ୟା ବଢି ବଢି ଚାଲିଛି, ସେ ସଂଖ୍ୟା ଅନୁସାରେ ଯୋଉ ଡାକ୍ତରମାନଙ୍କର ଚିକିତ୍ସା, ନିଜେ ଆୟୁଷ ଡାକ୍ତର ଜଣେ ତାଙ୍କ ସଂଘର ସଭାପତି ରୋଗାକ୍ରାନ୍ତ ହେଇକିରି ଅଭିଯୋଗ ଆଣିଛନ୍ତି ଯେ ମୋତେ ସେଠାରେ ଚିକିତ୍ସା ମିଳିଲା ନାହିଁ, ସେ ସିଟି ହସ୍ପିଟାଲର କୋଭିଡ କେୟାର ହୋମ୍ରେ ଥିଲେ, ଅକ୍ସିମିଟର ମଧ୍ୟ ମାପିବା ପାଇଁ କେହି ଆସିଲେ ନାହିଁ, ଜଣେ କରୋନା ଯୋଦ୍ଧା ସେ ଆୟୁଷ ଡାକ୍ତର, ବର୍ତ୍ତମାନ ଯାହା ତ ଡାକ୍ତର ଦେଇଛନ୍ତି ସେଥିରୁ ଅଧିକାଂଶ ଆୟୁଷ ଡାକ୍ତର, ଆୟୁଷ ଡାକ୍ତରଙ୍କ ନେତା ବି ସେ କଥା କହିଛନ୍ତି, ତା ଭିତରୁ ଅନେକ ଡାକ୍ତର ବି ଆଣୁଛନ୍ତି ଯେ 3 ମାସ ହେଲା ଆମେ ଆମର ଦରମା ବି ପାଇନୁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ, ତା ଭିତରେ ବି ସେମାନେ କାମ କରୁଛନ୍ତି, ସେମାନେ ଆକ୍ରାନ୍ତ ହେଲା ପରେ ସେମାନଙ୍କୁ ଚିକିତ୍ସା ବି ମିଳିଲା ନାହିଁ।
ଏବଂ ପିପି କିଟ୍ ଯୋଉ ପ୍ରକାର ସେମାନେ ଦେଇଛନ୍ତି ବି ଗଞ୍ଜାମ ଜିଲ୍ଲାରେ, ଡାକ୍ତରମାନେ ସେ ପିପି କିଟ୍ ପିନ୍ଧି ସେ ରୋଗୀଙ୍କ ପାଖକୁ ଯିବା ପାଇଁ ବି ଡରୁଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯାହା କିଛି ଦାବି ପରାମର୍ଶ ଦିଆଯାଇଛି, ଇଭେନ୍ ଖାଲି ଏହା ଯେ ଭାଜପାର ସ୍ୱର ନୁହଁ, ସାଧାରଣ ଜନତାଙ୍କ ବି ସ୍ୱର ବର୍ତ୍ତମାନ ଭାଜପା ସହିତ ସେଇ ରହିଛି ଯେ ଅମିତ ଯେହେତୁ ଦିଲ୍ଲୀର ଅବସ୍ଥା ଦେଖିଲେ, ଏଣୁ ଦିଲ୍ଲୀର ଅବସ୍ଥା ଯାହା ସୁଧୁରିବାରେ ଆସିଛି, ଏଣୁ ଆଜି ଗଞ୍ଜାମର ଅବସ୍ଥା ତାଠାରୁ ଦୟନୀୟ ହେଲାଣି। ଏଣୁ ଏଠି ବି ସମ୍ପୂର୍ଣ୍ଣ ରୂପେ ହସ୍ତକ୍ଷେପ କରନ୍ତୁ ଏବଂ ଗଞ୍ଜାମର ସ୍ଥିତିକୁ ହସ୍ତକ୍ଷେପ କରନ୍ତୁ ଏବଂ ସୁଧାର ଆଣନ୍ତୁ। ଶ୍ରୀଯୁକ୍ତ ବକ୍ସି ପାତ୍ର, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଏଥିରେ ଶେଷରେ ଡକ୍ଟର ସସ୍ମିତ ପାତ୍ର ଏକଥା ଲେଖୁଛନ୍ତି ଯେ କରୋନା ଯୋଦ୍ଧାମାନଙ୍କୁ ତାତ୍ସଲ୍ୟ କରିବା ବଦଳରେ ତାଙ୍କ ଦଳର ନେତାମାନେ କିଭଳି କରୋନା କଟକଣା ନିୟମ ମାନିବେ, ସାମାଜିକ ଦୂରତା ରକ୍ଷା କରିବେ, ସେ ଦିଗରେ ପରାମର୍ଶ ଦିଆଯାଉ। ଦେଖନ୍ତୁ ଏଇସବୁ ମାନେ ଅତ୍ୟନ୍ତ ଭାବରେ ଶସ୍ତା ମିଛ କଥା ଗୁଡ଼ାକର ଉତ୍ତର ଦେବାକୁ ମଧ୍ୟ ମୋ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଏଥିପାଇଁ ଯେ ଏସବୁ କଥା ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି, ଲୋକ ଯେଉଁମାନେ ଫ୍ରଣ୍ଟ ଲାଇନ୍ କରୋନା ୱାରିୟର୍ ଆଶାକର୍ମୀ, ଅଙ୍ଗନୱାଡ଼ି, ହେଲ୍ଥ ଆଟେଣ୍ଡାଣ୍ଟସ୍, ଡକ୍ଟର୍ସ, ନର୍ସେସ୍, ସ୍କୁଲ ଟିଚର, ପୋଲିସ ଅଫିସର୍ସ, ପୋଲିସ କନଷ୍ଟେବଲ୍ସ, ବ୍ଲକର ଅଫିସର୍ସ, ଏମାନଙ୍କୁ ଯେଉଁ ପ୍ରୋଟେକ୍ଟିଭ ମେଜର୍ରେ ପ୍ରଶାସନ ବା ସରକାର କାମକୁ ଛାଡ଼ିବା କଥା, ସେ କଥା ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ କହିଥିଲୁ 13 ତାରିଖ ଦିନ ଯେ ଯେଉଁମାନେ କରୋନା ୱାରିୟର୍ ଆପଣ ସେମାନଙ୍କର ଟେଷ୍ଟ କରିକି ଛାଡ଼ନ୍ତୁ, ସିଏ ଯଦି ନେଗେଟିଭ ହେଇଥିବ ଛାଡ଼ନ୍ତୁ, ସିଏ ଯଦି ପଜିଟିଭ ହେଇଥିବ ତାକୁ ସୁରକ୍ଷା ଦିଅନ୍ତୁ। ପିପି କିଟ୍ କଥା ଏବେ ଅନନ୍ତ ବାବୁ କହୁଥିଲେ, ପିପି କିଟ୍ ସବଷ୍ଟାଣ୍ଡାର୍ଡ଼ରେ ଦେଉଛନ୍ତି, ଅକ୍ସିମିଟର ଦିଆଯାଉନାହିଁ ବହୁତ ସମୟରେ, ଗୋଟିଏ ଗୋଟିଏ ଥର୍ମ ଗନ୍ ଦେଇଦେଉଛନ୍ତି ଯେଉଁଥିରେ କି ଟେମ୍ପରେଚର ଚେକ୍ କରିଦେବ। ଆସିଲା ପରେ ଆପଣ ଜାଣିଛନ୍ତି, ମୁଁ ମୋର ଗୋଟେ ଆମର କାର୍ଯ୍ୟକର୍ତ୍ତାର କଥା ମୁଁ କହୁଛି, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ସାଧାରଣ ଲୋକ, ଏମିତି 2-3 କେସ୍ ଅଛି ଯେଉଁଥିରେ କି ସେମାନେ କୋଭିଡ୍ ହସ୍ପିଟାଲ ଯାଇଛନ୍ତି, ଅକ୍ସିଜେନ୍ ତାଙ୍କୁ ଦିଆଯାଇଛି, 11:00-12 ବେଳକୁ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ସରିଯାଇଛି, 12:00 ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି। ଆମେ ଏଥିରେ ଡାକ୍ତରଙ୍କୁ ଦୋଷ ଦେଉନୁ, ଡାକ୍ତର ହିଁ ନାହାନ୍ତି, ଆସିବ କିଏ? କରେକ୍ଟ। ସରକାରଙ୍କ ପାଖରେ ସମସ୍ତ ପ୍ରକାର ଅବ୍ୟବସ୍ଥା ଅଛି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ମଧ୍ୟ ମଣିଷ, ତାଙ୍କର ମଧ୍ୟ ଜୀବନ ଅଛି, ସେମାନେ ମଧ୍ୟ ପ୍ରୋଟେକ୍ସନରେ କାମ କରିବା, ଇଏ ଏକ ବଡ଼ ପ୍ରଶ୍ନ। ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ଅଛନ୍ତି କରୋନା ଯୋଦ୍ଧା, ତାଙ୍କୁ ବି ସେମାନେ ବି ସୁରକ୍ଷିତ ରହିବା ଦରକାର, ସେମାନେ ବି ମଣିଷ, ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର, କାରଣ ସେମାନେ ସାମ୍ନାରୁ ଲଢ଼ୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଗଞ୍ଜାମରେ ଯେଉଁ ପରିସ୍ଥିତି ହେଲାଣି ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଜିର ବିତର୍କକୁ ଏଇଠି ରଖୁଛୁ, ନମସ୍କାର।